ରାସ୍ତା ଏପଟେ ଚାପୁନି। ରାସ୍ତା କାର୍ଯ୍ୟର ଅବଧି ଶେଷ ହୋଇଯାଇଥିବା ବେଳେ ଅଧାପନ୍ତରିଆ ରାସ୍ତା କାମ କରି ଚାଲିଯାଇଛି ଠିକାଦାର। ଫଳରେ ସେହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୁରୁଡା ବ୍ଲକ ଅନ୍ତର୍ଗତ କୁହି ପଞ୍ଚାୟତ ଅଧୀନ ମହନପୁର ପ୍ରଧାନମନ୍ତ୍ରୀ ରାସ୍ତାଠାରୁ ଭଳଘାଟି ଗାଁ ହୋଇ ବିନୋଦପୁର ଗାଁକୁ ପ୍ରାୟ 3 କିଲୋମିଟର ରାସ୍ତା କାମ ଗତ 2024 ମସିହା ଜାନୁଆରୀ 3 ତାରିଖରେ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟର ସମାପ୍ତ ଅବଧି 2025 ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଥିବା ସୂଚନା ଫଳକରେ ସ୍ପଷ୍ଟ ଲେଖା ରହିଛି। କିନ୍ତୁ ଗ୍ରାଉଣ୍ଡ ଜିରୋରୁ ସେହି ରାସ୍ତାର ସ୍ଥିତି ଦେଖନ୍ତୁ, ଧୂଳିଧୂସର ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଯାତାୟାତ କରୁଥିବା ଶତାଧିକ ଲୋକମାନେ ଏବେ ଏକ ପ୍ରକାର ଦଣ୍ଡ ଭୋଗୁଛନ୍ତି। ଏଇ ରାସ୍ତାଟା ବା ଏଇ ଗଛ ଫଛ କାଟେ ବର୍ଷେ ହେଇଗଲାଣି ଆଉ ଏଇ ମୋରମ ପଡୁଥିଲା ଆଉ ତାପରେ ମେଟାଲ 6 ମାସ ଖଣ୍ଡେ ହେଇଗଲାଣି ଆଉ। ଆମେ ଦେଖୁଥିଲୁ ବୋର୍ଡରେ ୟାର ମାନେ ଧାର୍ଯ୍ୟ ସମାପ୍ତି ତାରିଖ ଶେଷ ହେଇଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କାମ ସରିନି। କେତେ ନା। ଅସୁବିଧା ହଉଛି ଆପଣଙ୍କର? ବହୁତ ଅସୁବିଧା, ଗାଡି ମଟର ଯିବା ପାଇଁ ବହୁତ ଅସୁବିଧା। ମେଟାଲ ପଡୁ ଇଏ ରାସ୍ତାରେ ବାଇକ୍ ଯିବା ପାଇଁ ଅସୁବିଧା ହଉଛି। ଏଇ ମେଟାଲ ତାମାନେ ଯୋଉ ମୁରୁମ ଗୁଡିକା ମେଟାଲ ଗୁଡାକ ଇଏ ହେଇଛନ୍ତି, ସେଇ ଗାଡି କି ସାଇକେଲ ବି ଯିବାକୁ ବହୁତ ଅସୁବିଧା ହଉଛି। କଣ ଦାବି ରଖିବେ ବର୍ତ୍ତମାନ ସରକାରଙ୍କ ପାଖରେ? ସରକାର ପାଖରେ ତାମାନେ ଶୀଘ୍ର ଏଇଟା କାମଟା ହେଇଯାଉ, ପିଚୁଟା ହେଇଯାଉ ଆଉ। ତେବେ 1,49,42,298 ଟଙ୍କା ଅଟକଳ ମୂଲ୍ୟରେ ଏହି ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ଏହାର କାର୍ଯ୍ୟ କରୁଥିବା ଠିକାଦାର ଅଧାପନ୍ତରିଆ କରି ଛାଡ଼ି ପଳାଇଛି। ଏ ନେଇ ବିଭାଗୀୟ ଅଧିକାରୀମାନେ ମଧ୍ୟ ଦୃଷ୍ଟି ଦେଉନାହାନ୍ତି। ତେଣୁ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ବୃଦ୍ଧ ବୃଦ୍ଧା, ଗର୍ଭବତୀ ମହିଳା ଓ ଛୋଟ ପିଲାମାନେ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। ଗୋଟିଏ ପଟେ ଠିକାଦାର ସମୟ ମତେ କାମ ଶେଷ କରିବାରେ ସମ୍ପୂର୍ଣ୍ଣ ବିଫଳ ତ ଆଉ ଗୋଟିଏ ପଟେ ଗ୍ରାମ୍ୟ ନିର୍ମାଣ ବିଭାଗ ନିରୀକ୍ଷଣ କରିବାରେ ବି ବିଫଳ। ଏକ ବର୍ଷ ଧରି ଅଧାରେ ଅଟକି ରହିଥିବା ରାସ୍ତା କାମରେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱ କ'ଣ ରହିଛି ବୋଲି ପ୍ରଶ୍ନ ଉଠୁଛି। ରାସ୍ତା କାର୍ଯ୍ୟର ଗୁଣମାନ ଓ ଗତି ନିରୀକ୍ଷଣ କରୁଛି କିଏ? ଠିକାଦାରଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ଲୋକମାନେ ଅସନ୍ତୋଷ ପ୍ରକାଶ କରି ତୁରନ୍ତ ରାସ୍ତା କାମ ସମ୍ପୂର୍ଣ୍ଣ କରାଯାଉ ବୋଲି ସରକାରଙ୍କୁ ଅନୁରୋଧ କରିଛନ୍ତି। ଏ ଯୋଉ ଆପଣଙ୍କ ରୋଡଟା, ଏଟା କେତେ ଦିନ ହେଲାଣି ଏମିତି ଗୋଟେ ବର୍ଷ ହେଲାନି। ଗୋଟେ ବର୍ଷ ହେଲାଣି ଅନକମ୍ପ୍ଲିଟ ହେଇକି ରହିଛି? ହଁ। ଏ ରାସ୍ତା କେଠୁ କେଠୁକୁ ସଂଯୋଗ ହେଇଛି? ଏଇଟା ଭୋଳଘାଟରୁ ବିନୋଦପୁର। କେତେ କିଲୋମିଟର? 3 କିଲୋମିଟର। କେତେ ଅସୁବିଧା ହଉଛି ଆପଣ? ବହୁତ ଅସୁବିଧା। ଆମେ ଟେଣ୍ଡର ବାଲାକୁ ବି ବହୁତ ସାହାଯ୍ୟ କରିଦେଲେ, ଆମ ରାସ୍ତାକୁ କମ୍ପ୍ଲିଟ କରିନାହିଁ ଏବେ ସୁଦ୍ଧା। କଣ କଣ ସବୁ ସାହାଯ୍ୟ କରିଥିଲେ? ଆମେ ମାଟି ବି, ମୋରୁମ ବି, ଆମେ ଟଙ୍କାଟାଏ ମାଗି ନାହିଁ। ଆମେ କହିଲୁ ରାସ୍ତା ଭଲରେ ହଉ ଆଉ ରାସ୍ତା ଆମର ଭଲସେ କରିକି କମ୍ପ୍ଲିଟ କରି ଛାଡ଼ିଦେବୁ। ତଥାପି କାହିଁକି କଲାନି ସେ? ସେ କରିନାହିଁ, ଏବେ ବି ସୁଦ୍ଧା କରିନାହିଁ। ଆମେ କଣ କହୁଛି କଣ କଣ୍ଟ୍ରାକ୍ଟର? ସେ କହୁଛି ଯେ ହଁ କରିବି, ମୋର ବିଲ୍ ଲାଗୁ, ବିଲ୍ ଲାଗୁ ହେଇନି ବୋଲି କହୁଛି ସିଏ। ଆଉ ସେ ପାଇଁ କହୁଛି, ଆମେ ବିଲ୍ ଲାଗୁ ନ ହଉ କି ଲାଗୁ ହଉ, ସେଇଟା ଆମେ ଜାଣିନୁ। ଆମର ରାସ୍ତା କମ୍ପ୍ଲିଟ କରିଦିଅ ଭଲରେ, ଆମେ ସେଇଟା କଣ ଦାବି ରଖିବେ ସରକାରଙ୍କୁ, କଣ କହିବେ? ସରକାରକୁ ଆମେ କହିବା ପାଇଁ, ରାସ୍ତା କମ୍ପ୍ଲିଟ କରିବା ପାଇଁ ଆମେ ଚାହିଁଛୁ। ସମସ୍ତେ ଗାଁ ଲୋକ ବି ଭଲରେ ରାସ୍ତା ହଉ। ଏଇ ତାର ଖୁଣ୍ଟ ବି ଆମେ କହିଛୁ ତାକୁ ରାସ୍ତାରୁ ହଟେଇ ଦିଅ, ସେ ହେଲେ ବି ହଟେଇ ନାହିଁ। ସେ ରାସ୍ତା ଉପରେ ଖୁଣ୍ଟ ଅଛି, ହେଲେ ବି ମାଟି ପରେଇ ଦେଇଛି ଆଉ ମେଟାଲିଂ କରିଦେଇଛି, ହେଲେ ସେ କିଛି ହଟଉ ନାହିଁ। ଆମେ ଦାବି କରି, ଆମେ ନିଜେ ଗାଁ ଲୋକ ସାହାଯ୍ୟ କରି ସେ ସବୁ କିଛି କରୁଛୁ, ହେଲେ ସେ ନିଜେ କରୁନାହିଁ କୌଣସି ଜିନିଷ। ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।